ହାଇ ଫ୍ରେଣ୍ଡସ୍ ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର ରାସନ କାର୍ଡ଼କୁ ନେଇ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଥାଏ ତାହେଲେ ଆପଣମାନଙ୍କୁ ନଭେମ୍ବର ଏକରୁ ପୁଣି ଏବେ ରାସନ କାର୍ଡ଼ରେ ମାଗଣା ଚାଉଳ ମିଳିବାକୁ ଯାଉଛି ତେବେ ମୁଖ୍ୟମନ୍ତ୍ରୀ ଏବେ ବଡ଼ ଘୋଷଣା କରିଛନ୍ତି ମାଗଣା ରାସନ ବାଣ୍ଟିବାରେ ମଧ୍ୟପ୍ରଦେଶ ସରକାର ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ଘୋଷଣା କରିଛନ୍ତି ଶିବରାଜ କହିଛନ୍ତି ଯେ ନଭେମ୍ବର ଏକରୁ ଚଉରାଅଶୀ ଜନଜାତିରେ ଥିବା ବ୍ଲକରେ ପ୍ରତି ଘରକୁ ମାଗଣା ରାସନ ଦିଆଯିବ ଆଦିବାସୀ ଜନଜାତିଙ୍କ ନିଜ କାମ ଛାଡ଼ି ଆଉ ରାସନ ଦୋକାନକୁ ଆସିବାକୁ ପଡ଼ିବନି ଏଥିପାଇଁ ତାଙ୍କୁ ଗାଡ଼ିରେ ବ୍ୟବହାର କରାଯିବ ଓ ପ୍ରତି ଘରେ ରାସନ ଦେବାକୁ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ତେବେ ଜବଦଲପୁରରେ ସ୍ୱାଧୀନତା ସଂଗ୍ରାମ ପାଇଁ ଏହିଭଳି କିଛି ଏବେ ଜନତାଙ୍କ ପାଇଁ ଖୁସି ଖବର ଆଣିଦେଇଛନ୍ତି ତେବେ ସୂଚନା ଅନୁଚି ଓଡ଼ିଶାରେ ଏହିସବୁ କାମ ବହୁତ କମ୍ ହେଉଛି ଏଥିପାଇଁ ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟରେ ଉପସ୍ଥିତ ରହିଥିଲେ କାର୍ଯ୍ୟକ୍ରମ ମୁଖ୍ୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଂଗ୍ରେସ ସରକାର ବେଳେ ଜନଜାତି ସମୁଦାୟ ଛାତ୍ରଙ୍କୁ ନେଇ ଦିଆଯାଉଥିବା ସ୍କୋଲାରସିପ୍ରେ ରାଶିମାନଙ୍କୁ ଦୁଇଶହରୁ ତିନିଶହ ଟଙ୍କା ଥିଲା କିନ୍ତୁ ବିଜେପି ସରକାର ଆସିବା ପରେ ଏହି ରାଶିକୁ ବାରଶହ ନେଇ ତେରଶହ ଟଙ୍କା କରାଯାଇଛି ଜନଜାତିଙ୍କ ଉନ୍ନତି ପାଇଁ ନରେନ୍ଦ୍ର ମୋଦି ସରକାର ସବୁବେଳେ ଉତ୍ତମ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ତେବେ ଫ୍ରେଣ୍ଡ ସୂଚନା ଅନୁଯାୟୀ ପୁଣି ଏବେ ରାସନ କାର୍ଡ଼ରେ ନଭେମ୍ବର ଏକ ତାରିଖରୁ ଗରିବ ହିତକାରୀଙ୍କୁ ପୁଣି ଏବେ ମିଳିବାକୁ ଯାଉଛି ମାଗଣା ଚାଉଳ ସହିତ ସ୍କୋଲାରସିପ୍ରେ ଏବେ ବାରଶହ ନେ ତେରଶହ ଟଙ୍କା ଛାତ୍ରଛାତ୍ରୀଙ୍କୁ ମିଳିବ ତେବେ ଏହା ସ୍ପଷ୍ଟ ହୋଇନାହିଁ ଯେ କେଉଁଦିନ ମିଳିବ କିନ୍ତୁ ନଭେମ୍ବର ଏକରୁ ମିଳିବ ବୋଲି ଘୋଷଣା କରିଥିବା ରାଜ୍ୟ ସରକାରଙ୍କ ଉପରେ କିଛି ବାଧ୍ୟ ପଡ଼ିଛି ଯାହା କେନ୍ଦ୍ର ସରକାର ସହଯୋଗରେ ଏକ ମୋଦି ସରକାର ଆଉ ଏକ ଯୋଜନା ବାହାର କରିଛନ୍ତି આપણકો મતામત કીતિ ભાવ કમેન્ટ સેક્સન કમેન્ટ કરીબે